ହାଇକୋର୍ଟରେ କଟକର ଦୁର୍ଗାପୂଜା ମାମଲା। ଏଥର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପୂଜା ଗାଇଡଲାଇନକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ପରଦା ପ୍ରସଙ୍ଗରେ ରୁଜୁ ହୋଇଛି ମାମଲା। ତେବେ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଗୁରୁବାର ସରକାର ପୂଜା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଏହାର ଗୋଟିଏ ଦିନ ପରେ ଏହାକୁ ନେଇ ଏବେ କଟକରେ ବିରୋଧର ସ୍ୱର ଦେଖିବାକୁ ମିଳିଛି। କିଛି ପୂଜା ମଣ୍ଡପ ପୂର୍ବ ବର୍ଷ ଭଳି ମୂର୍ତ୍ତି କରୁଛନ୍ତି, ଆଉ କିଛି ଛୋଟ ମୂର୍ତ୍ତି ଗଠନ କରି ପୂଜା କରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ଯାହାର ପ୍ରତିବାଦରେ ମହାଳୟ ଦିନ ସମସ୍ତ ପୂଜା ମଣ୍ଡପ ଆଗରେ କର୍ମକର୍ତ୍ତା ଉପବାସ ବସି ବିରୋଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପି ନେତା ତଥା ନିମସାହି ପୂଜା କମିଟିର ସଭାପତି ସମୀର ଦେ। ତେବେ ନିଷ୍ପତ୍ତି ନ ବଦଳିଲେ କଟକ ବନ୍ଦ ଡାକରା ସହ ପୂଜା ମଣ୍ଡପ ଆଗରେ ମଧ୍ୟ କଳା କପଡ଼ା ବାନ୍ଧି ବିରୋଧ କରାଯିବ। ଏସବୁ ଭିତରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ନେଇ ମଧ୍ୟ ଆଜି ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଛି। ବାଲୁବଜାର ପୂଜା କମିଟି ବିଜ୍ଞପ୍ତିର ଆବଦ୍ଧ ପୂଜା ଓ 4 ଫୁଟରୁ କମ୍ ମୂର୍ତ୍ତି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ଆମେ କହୁଛୁ ଏଇଟା ସରକାର ହଟେଇବ, ହାଇକୋର୍ଟ କ୍ୱାସ୍ କରିଦେଉ। ଆଉ 4 ଫୁଟ ଯେଉଁଟା ଅଛି, ଆମର ପରମ୍ପରା ହେଉଛି ମୂର୍ତ୍ତି ଯେମିତି କରିଆସୁଛୁ 500 ବର୍ଷରେ, ଆମେ ଛୋଟ ମୂର୍ତ୍ତି କରିପାରିବୁନୁ 4 ଫୁଟର। ଆମେ କହୁଛୁ ଏଇଟା ମଧ୍ୟ କ୍ୱାସ୍ ହଉ, ଆମକୁ ଯେ ପୂର୍ବ ବର୍ଷ ପରି ଯେଉଁ ଯେମିତି କରିଆସୁଛୁ ପ୍ରିଭିୟସ୍ ଇୟର୍ ସେମିତି ଆମେ ମୂର୍ତ୍ତି ତିଆରି କରିବୁ। ମୂର୍ତ୍ତି ତିଆରି କରି ପୂଜନ କରିବୁ, ପୂଜା କରିବୁ, ତାପରେ ଆମକୁ ପରମିସନ ଦିଆଯାଉ ଚେସିସ୍ ଆଉ ଟ୍ରାକ୍ଟର ଲଗାଇ ଅଧଘଣ୍ଟାରେ ମାଆଙ୍କୁ ଜଳାଶାୟୀ କରିବୁ। ଆଜି ଆମ ଭାବନାକୁ ଆଘାତ ଦେଇଛନ୍ତି, ସବୁ 170 ମଣ୍ଡପକୁ ସେ ଆଘାତ ଦେଇଛନ୍ତି। ତେଣୁ ଆମର ଏଠି ଦାବି ହେଉଛି ଯେ ଆପଣ ତୁରନ୍ତ ଏହାର ପୁନର୍ବିଚାର କରନ୍ତୁ, ଏବଂ ଗୋଟିଏ ପକ୍ଷରେ ହାଇକୋର୍ଟରେ କେସ୍ ଅଛି, ମାନ୍ୟବର ହାଇକୋର୍ଟକୁ ଆମେ ଅପେକ୍ଷା ମଧ୍ୟ କରିଛୁ। ହାଇକୋର୍ଟ ଯଦି ସେହିପରି ଭାବରେ ଆମ କଥା ଶୁଣିବେ ତାହେଲେ ମଧ୍ୟ ଆମେ ସେହିପଟେ ଯିବୁ। ଯଦି ହାଇକୋର୍ଟ ଯଦି ଆମ କଥା ଯେଉଁ ଦାବି ଅଛି ତାକୁ ନ ଶୁଣିବେ ତାହେଲେ ମଧ୍ୟ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବୁ। କରିହେବ ନାହିଁ କି କରିବି ନାହିଁ, ଦୁଇଟା ଜିନିଷ ହେଉଛି, ଗୋଟେ ଇଚ୍ଛା ଥିଲେ ମଣିଷ କରିଦିଏ, କିନ୍ତୁ କରିପାରିବୁ ବି ନାହିଁ। ନିୟମ ଆମର ପୂଜାର ଯେଉଁ ନିୟମ ଦୃଷ୍ଟିରୁ ଆମେ ତାକୁ କରିପାରିବୁ ବି ନାହିଁ, କିମ୍ବା ଆମର ମନରେ ହୃଦୟରେ ଅଛି 1000 ବର୍ଷରୁ ଯେଉଁଟା ଦେଖି ଆସିଛୁ ତାକୁ ଆମେ କମେଇବୁ ବି ନାହିଁ। ସେପଟେ କରୋନା କଟକଣା ଭିତରେ ବିନା ଭକ୍ତରେ ଆରମ୍ଭ ହୋଇଛି 16 ପୂଜା। ଚଣ୍ଡୀ ପୀଠରେ ଚାଲିଛି ଚଣ୍ଡୀ ଓ ଯଜ୍ଞ ପାଠ। ଗୁରୁବାର ପୀଠମାନଙ୍କରେ ହୋଇଥିଲା ମାଆଙ୍କ ଘଟ ପୂଜା, ତେବେ ଶୁକ୍ରବାର କଳସ ସ୍ଥାପନା ପରେ କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ମନ୍ଦିର ପରିସରରେ 16 ପୂଜା ଆରମ୍ଭ ହୋଇଥିଲା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କେବଳ ଅଳ୍ପ ସଂଖ୍ୟକ ପୂଜାରୀ ରହି ବର୍ତ୍ତମାନ ପୂଜା କରୁଛନ୍ତି। ଭକ୍ତମାନଙ୍କ ପାଇଁ ମନ୍ଦିର ଆସିବା ବନ୍ଦ, ତେଣୁ ଆମେମାନେ 2-4 ଜଣଙ୍କ ମଧ୍ୟରେ ସୀମିତ ଭାବରେ ମାଆଙ୍କର ନୀତିକାନ୍ତି ସମାପନ କରୁଛୁ। ଆଗକୁ ମହାଳୟା, ଏହି ଦିନ ମୂର୍ତ୍ତିରେ ଖଡ଼ି ଲାଗି କରାଯାଏ, କିନ୍ତୁ ବିବାଦ ଭିତରେ କେମିତି ମୂର୍ତ୍ତି ହେବ ଏବଂ କୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।